ବରପାଲି ବିଜେପି ପକ୍ଷ ତରଫରୁ 11/1/2018 ଦିନେ ଗାନ୍ଧୀ ଛକରୁ ନେଇ ସଭାବକବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନର କାର୍ଯ୍ୟକ୍ରମ ରଖାଯାଇଥିଲା। ଏହି ଅଭିଯାନରେ ଯୋଗଦେଲେ ଅଶୋକ ପାଣିଗ୍ରାହୀ, ଯଦୁମଣି ପାଣିଗ୍ରାହୀ, ଧୀରପତି ଲାଲା ଦାସ, ଦେବାଦୀ ମେହେର, ଲାଲା ମେହେର, ଗୁଣ ମେହେର, ବିନୋଦ ମେହେର, ଦିଲୀପ ଦାସ, ଶୁଭମ ଅଭି, ଚନ୍ଦନ ଦାସ, ଦେବାନନ୍ଦ ଦାସ, ଦୟାଲୁ ସାହୁ, ବୀରେନ ମିଶ୍ର ତଥା ଅନେକ ସଭ୍ୟ ଏହି ସ୍ୱଚ୍ଛତା ଅଭିଯାନରେ ବୌଦ୍ଧର ବିଜେପି ଜିଲ୍ଲା ସଭାପତି ସୁମିତ୍ରୀ ନାୟକ ବି ସାମିଲ ହୋଇଥିଲେ। ଅଶୋକ ବାବୁ, ଆଜି ଆପଣ ମାନେ ବାହାରିଛନ୍ ସ୍ୱଚ୍ଛ ଭାରତ ଅଭିଯାନରେ। ଆମର ଏରିଆ ତଥାପି ବହୁତ କମ୍ ପଲ୍ୟୁଟେଡ଼। ଆମର ରାଜଧାନୀ ଦିଲ୍ଲୀ ବହୁତ ପଲ୍ୟୁଟେଡ଼ ହେଇଗଲା, ନାନା ଦେଇ ବିମାରୀ ହଉଛେ ସେନି। ତ ଇନୁ କେନ୍ତା କରି ଆମେ ଦିଲ୍ଲୀ ପହଞ୍ଚି ପାର୍ମା? ଦେଖନ୍ତୁ, ବର୍ତ୍ତମାନ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆହ୍ୱାନ କରି ସ୍ୱଚ୍ଛ ଭାରତର ପରିକଳ୍ପନା କରାଯାଇଛି। ତାକୁ କାର୍ଯ୍ୟ କରିବାର ଦାୟିତ୍ୱ ରାଜ୍ୟରେ ଥିବା ସମ୍ପୃକ୍ତ ସରକାରଙ୍କର ଆଭିମୁଖ୍ୟ ରହିବା କଥା, ଗୁରୁ ଦାୟିତ୍ୱ ରହିବା କଥା। ଦିଲ୍ଲୀ କଥା ଯେନ୍ ଆଜି କହୁଛ, ଦିଲ୍ଲୀ ଏତେ ପଲ୍ୟୁଟେଡ଼ ହେଲା, ବିଶେଷ କରି କୁହୁଳା ଧୂଆଁରେ ସବୁ ପୁରା ପଲ୍ୟୁଟେଡ଼ ହେଇଗଲାଣି। ସେଠି ଯେଉଁ ସରକାର ଅଛି, ଆପ୍ ସରକାର, କେଜରିୱାଲଙ୍କ ନେତୃତ୍ୱ ପରିଚୟ ଆପ୍ ସରକାର, ସେଥିରେ ସେ ଯତ୍ନ ହେବା କଥା। ସ୍ୱଚ୍ଛ ଭାରତର କାର୍ଯ୍ୟକୁ ସେଠି ସଫଳ କରିବା ଲାଗି ରୂପାୟନ ନେବା କଥା, କିନ୍ତୁ ରାଜନୀତି ଉଦ୍ଦେଶ୍ୟ ରଖି ସ୍ୱଚ୍ଛ ଭାରତ ଯୋଜନା ମୋଦିଙ୍କର ବିଫଳ କରୁଛନ୍ତି। ଯଦି ଆଜି ସେ ବିଜେପି ଶାସିତ ଯଦି ସରକାର ଅଧୀନ ଥାନ୍ତା, ଇଏ ପରିସ୍ଥିତି ସୃଷ୍ଟି ନାହିଁ, ଯେ କେବଳ ତା'ର ସମାଧାନ ହୋଇସାରିଥାନ୍ତା। କିନ୍ତୁ ରାଜନୀତି ଆକ୍ରୋଶ ରଖି ଯଦି ଗୋଟେ ଏଭଳି ଗୋଟେ ଚିନ୍ତା, ଗୋଟେ ଭୁଲ ଚିନ୍ତା ତା'ର ନିଆଯାଏ, ଏଇଟା ଗୋଟେ ସମାଜ ପ୍ରତି, ଦେଶ ପ୍ରତି ଗୋଟେ କ୍ଷତିକାରକ।